হ্যাঁ ଆଜି ଆସିଗଲ। ଆପଣ ଭାବୁଥିବେ ଏ ଚିକଣ ଚାକଣ ହେଇ କୁଆଡ଼େ ଆଜି ଯିବା ବୁଲି କୋଉଠିକି? ଯିଏ ନ ଦେଖିଥିବ ବାଣ ଆସ ବୁଲିଯିବା ଜଟଣୀ ମେଲଣ। ହଇରାଜପୁର ବାଣ ଖାଲି ଗାଣ୍ଡି ପଟେ ପଶିକି ମୁଣ୍ଡ ପଟେ ସେଁକି ବାହାରିବା। ଚାଲ ମୁଁ ତ ଯିବି ଆପଣଙ୍କୁ ନେଇକି ଯିବି ଆଉ ଚାଲ। ତାପରେ ଆମେ ଯାଇ ପହଞ୍ଚିଗଲୁ ମେଲଣ ପଡ଼ିଆରେ ଫାଇନାଲି ପହଞ୍ଚିଗଲୁ। ତାପରେ ସାଙ୍ଗମାନଙ୍କୁ ଧରିକି ଚାଲ ଯିବା ଆଗ ଟିକେ ଦେଖିଦେବା ବାଣ। ତାପରେ ସାଙ୍ଗେ ସାଙ୍ଗେ ଯାଇ ବାଣ ପାଖରେ ପହଞ୍ଚିଗଲୁ। ଦେଖିଲୁ ସବୁ କ'ଣ ପାଇପ୍ ଭିତରେ ସବୁ ମାନେ ଅଗଲା ପ୍ରକାର ମାନେ ହାବିଳି ବାଣ ସବୁ ମରା ହେଇଛି। ଏସବୁ ବାଣ ସିଲ୍ ଅଛି। ବର୍ତ୍ତମାନ ଦେଖନ୍ତୁ ବାଣ ଏଇଠି ଫୁଟିବ ବାଣ। ମାନେ ଏମିତି ବାଣ ଫୁଟୁଛି ଏରିଆ ପୁରା ପଲ୍ୟୁସନ୍ ମାନେ କ'ଣ କହିଲ ମାନେ ଧୂଆଁ ଗୁଡ଼ା ବାଦଲ ପୁରା।